পার্থ ধনুর্ধর তত্র যুগেশ্বর কৃষ্ণ তত্র পার্থ ধনুর্ধর তত্র সে বিজয় ভূতি ধ্রুবা নীতি মর্দ এই সচরাচর ধরা ধামরে ଯିଏ ଯା ବାକ୍ୟରେ ସୃଷ୍ଟି କରିପାରେ ମହାପ୍ରଳୟ ଆଉ ଯାହାର ଚାରି ପଡ଼ିଲେ ଶିକାର ଚାରି ରକ୍ତ ଚକି ଚାଲିଯାଏ ମହାବଳ ବାଖ আরে মু গোটাই বিষধর কুকুর সাপ এই কুকুর সাপ যদি থরে চুট পাইলে রাহি রাহি শুভে আউ জবর ভাজি মধ্য অতরে যায় সতরে ମୋ ଜୀବନର ଅଭିଧାନରେ ଅସମ୍ଭବ ବୋଲି କୌଣସି ଶବ୍ଦ ନାହିଁ ନାଇଁ କୌଣସି ଶବ୍ଦ ମୋ ମୁଣ୍ଡ ଉପରେ ଯଦି ପିତ୍ତ ସବାର ହୁଏ ତାହେଲେ ମୁଁ ସୃଷ୍ଟି କରିପାରେ 49 ବାତ୍ୟା ଆଉ ମୋ ମୁଣ୍ଡ ଯଦି ଠିକ ଅଛି ତାହେଲେ ମୁଁ ଗୋଟାଏ ସୁନା ପିଲା ଆଉ ସମୟ ଅନୁସାରେ ଏ ସୁନା ପିଲାର ମୁଣ୍ଡ ଯଦି ବିକିରି ଯାଏ ତାହେଲେ ମୁଁ ପାଲଟି ଯାଏ ଗୋଟାଏ ମୋ ବନାଗ୍ନେ ବଲ୍ଲ ଚକ ଅଗ୍ନେ ମୋ ବନାଗ୍ନେ এই বনাগ্নিটা থরে যা উপরে রাগি করে সাত বংশটা চলি পড়ি পাউস হয়েযায় আউ এ বড় মধ্যে যেতিকি জীবজন্তু অমূল্য চন্দন কাঠ আছে সতরে ସମସ୍ତେ ପଡ଼ି ପାଉସ ହେଇଯାଏ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି କେବଳ ସେଇ ପୁଣ୍ଡରୀକ ବୈଦ ବାବାଙ୍କ ପାଇଁ ସେଦିନ ଯଦି ବୈଦ ବାବା ଉଚିତ ସମୟରେ ମୋ ପାଖକୁ ଆସିନଥାନ୍ତେ ଆଉ ମୋତେ ତାଙ୍କ କୁଟୀରକୁ ନେଇ ନ ଯାଇଥାନ୍ତେ ଏ ଜୀବନଟା ମୁଁ ଫେରି ପାଇନଥାନ୍ତି ମୁଁ ମରି ଯାଇଥାନ୍ତି ମୁଁ ବଞ୍ଚିଛି ପର୍ଯ୍ୟନ୍ତ ମାଣିକ୍ୟ ରାଜା ଦେବଦତ୍ତର ବଂଶଟାକୁ ବିନାଶ କରିଛେ ସେ ପର୍ଯ୍ୟନ୍ତ ମୁଁ ଏଇ ବଣ ମଧ୍ୟରେ ବଞ୍ଚିକି ରହିବି ଆରେ ବଣ ମଧ୍ୟରେ ଯେତେବେଳେ ରହି ଆସୁଛି ମୋ ସହିତ ମୋର ଜଣେ ସହଯୋଗୀ ଭାଇ ଚାକ୍ଷୀ ମଧ୍ୟ ଆସିଥିଲା ହେଲେ ମୋ ଭାଇ ଚାକ୍ଷୀଟା ଅନେକ ସମୟ ଧରି କୁଆଡ଼େ ଯାଇଛି କ'ଣ କରୁଛି ଏ ପର୍ଯ୍ୟନ୍ତ ଫେରିଲାନି କାହିଁକି ଆରେ ଚାକ୍ଷୀରେ ଆରେ କୋଉଠୁ ଅଛୁ ବେ ଶଳା আরে শীঘ্র আসে দেখে
সরা এতে সব ধরে একুটিয়া এই বড় মধ্যে বুলাবুলি করেছ আরে যাকে এই বড় মধ্যে অনেক হিংস্র জন্তু গুড়াক অনেক সরা তোতে একুটিয়া পাইଯିবে জীবন্ত খাইଯିবে ওরে মো সরা জঙ্গলরে বুলিবা কি মজা ভাই আচ্ছা সে বইদ বুড়া ঝিও সহিত মু জঙ্গলরে টিকে বুলাবুলি করুଥିଲି সেইটি পাই ডেরি আউ কল কইলে ভাই সরা বৈদ বাবাଙ୍କ ଝିଅ ସହିତ ତୁ ପୁଣି ଏ ବଣ ମଧ୍ୟରେ ବୁଲାବୁଲି କରୁଛୁ ভাই ଆରେ ଯାକେ ଭାଇ ଏ କଥା ଯଦି ମୋ ବୈଦ ବାବା କାନରେ ପଡେ ସଳା ତୋ ଅବସ୍ଥା କଣ ହବ ଜାଣିଛୁ কোন হব ভাই କଣ ହବ ତତେ ଟିକ ଟିକ କରି କାଟି ତା ଜମି ମଧ୍ୟରେ ପୋତି ଦବ ଅରେ ମୋ ସଳା ভাই ଯାକେ মো না তাকি ଜାଣିଛ ମୋ তাকি পরকি সব কথা জানে ভাই সে বইদ বুড়া জম্মা জানি পারিবনি আমতে টিক টিক করি কাটি তা জমিরে পতি দেবনি ভাই ଏ କଣ କହୁଛୁ ଦେଖେ ভাই ଆରେ ନା মনে পকাও সে অতীতর কথা ଆରେ କୋଉ କଥା ବେ সেই মানিক গড় কথা ଯାକେ କେମିତି ବୋଲିବି ଯଖି ସେଇ ମାରିକର ରାଜ୍ୟ କଥାଟା ସେ କଥାଟା ମନେ ପଡ଼ିଗଲେ ମୋ ଛାତିରେ ହୁତୁ ହୁତୁ ହେଇ ନିଆଁ ଚଳି ଯାଉଥିଲେ ଯଖି ଆରେ ଯଖି ଆଜି ମୁଁ ତୋ ପାଖରେ ଶପଥ କରି କହୁଛି ଯେପର୍ଯ୍ୟନ୍ତ ମାରିକ ରାଜା ଦେବଦତ୍ତର ସବଂଶଟାକୁ ବିନାଶ ନ କରିଛି ସେ ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ ନାହିଁ ଶାନ୍ତି କରୁଛି ଶପଥ ନହିବ ବ୍ୟର୍ଥ ଆରେ ଯଖି କରୁଛି ଶପଥ ନହିବ ବ୍ୟର୍ଥ ବନାଗ୍ନି ରହେ ସତ୍ୟପଣ ରାଜା ଦେବଦତ୍ତ କରିବିନି ଯାକ୍ଷୀ ପିତାରାଣୀ ଯାକ୍ଷୀ ପିତାରାଣୀ ଯୌବନ ଆଉ ଯୋଉ ଛାଡ଼ିବିନି ଯଖି মারিবেনি পুত্র বুড়াইবি বংশ আরোইবি রাজ সিংহাসন ডাকে মানিক গড়রে প্রশাসক তোরে মানিক গড় প্রশাসক তোরে বুড়াই বিজয় কেতন করুছি শপথ নহি পাবিয় অনাগ্নি রয়ে সত্য পুণ ଆଉ ଜମା ଛାଡ଼ିବେନି ଦେଖି ବିଷୟ ରାଜା ଦେବଦତ୍ତ ଆମ ବେଲି ଭାଇଟାକୁ ରାଜ୍ୟରୁ ତଳି ଦେଇ ସଲାଟା ମନେ ମନେ ଭାରି ଖୁସି ହଉଛି ସେ ସଲା ଭାବୁଛି ଆମେ ବେଲି ଭାଇଟା ମରି ଯାଇଛି ଆମେ ବେଲି ଭାଇ ବଞ୍ଚିଛୁ ଯେପର୍ଯ୍ୟନ୍ତ ତା କରି ତଳିଥିବା ବିଶାଳ ସାମ୍ରାଜ୍ୟଟାକୁ ବାକି ରୁଚି ଚୁରମାର ନ କରିଛୁ ସେ ପର୍ଯ୍ୟନ୍ତ ଆମେ ବେଲି ଭାଇଟା ଏଇ ବଣ ମଧ୍ୟରେ ବଞ୍ଚିକି ରହିବା ଆରେ ଦେଖେ ବଣ ମଧ୍ୟରେ ଯେତେବେଳେ ଆମେ ବେଲି ଭାଇ ଜଣେ ପୁଣ୍ଡରିକ ବୈଦ ବାବାଙ୍କ କୁଟୀର ମଧ୍ୟରେ ରହି ଆସୁଛି ବାବାଟା ଅନେକ ସମୟ ଧରି କୁଆଡ଼େ ଯାଇଛନ୍ତି କ'ଣ କରୁଛନ୍ତି ଏପର୍ଯ୍ୟନ୍ତ ଆସିଲେନି କାହିଁକି ଠିକ କହିଛୁ ଆରେ ଯକ୍ଷୀ ଯେମିତି ହଉନା କାହିଁକି ମୋ ବୈଦ ବାବା ଆସିବା ବାଟକୁ ଆମେ ବେଲି ଭାଇ ଏଇଠି ଅପେକ୍ଷା କରିବା ଆଉ ବାବା ଆସିଲେ ତିନି ଜଣ ଏକତ୍ରିତ ହେଇ କୁଟୀର ମଧ୍ୟକୁ ଚାଲିଯିବା ଅପେକ୍ଷା କରିବା ଯକ୍ଷୀ ଠିକ ଅଛି बेटा बनाग्नि ବାପା ଆସିଲେଣି ଆରେ ମୋ ନା ଧରି ଡାକୁଛନ୍ତି ରେ बेटा बनाग्नि बेटा बनाग्नि
সর্বপ্রথমে এই বনাগ্নির ভূমিষ্ঠ প্রণাম গ্রহণ করতু বাবা। উড়দাস বেটা উড়দাস বেটা বনাগ্নি বাবা তুই বনা হেলুস তো বেটা ଆପଣଙ୍କର ସେବା ଶୁଶ୍ରୂଷାରେ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି ବାବା, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି বেটা ବାବା। তোর ঘা দা সব শুক্লাস তো বেটা ସବୁ ଶୁଖି ଯାଇଛି ବାବା। ଆରେ ଏଇ ଦେଖ ବାବା, ଏଇ ହାତଟା ଦିନେ ଭାଙ୍ଗି ଯାଇଥିଲା, ଆଜି ହାତଟା ଭଲ କାମ କରୁଛି ବାବା। ଏଇ ଗୋଡ଼ ଭାଙ୍ଗି ଯାଇଥିଲା ବାବା, ଆଜି ଏଇ ଗୋଡ଼ରେ ଦେଖ ଚାଲି ପାରୁଛି ବାବା। ସତରେ ବାବା ଆପଣଙ୍କ ଚେରିମୂଳି ଔଷଧ ଖାଇ ମୋ ଜୀବନଟା ଧନ୍ୟ ହେଇଯାଇଛି ବାବା, ମୋ ଜୀବନଟା ଧନ୍ୟ ହେଇଯାଇଛି ও বেটা ବାବା। গোটে কথা বেটা କ'ଣ ସେ କଥା ବାବା? তুই ধর্মের কাম করবু ନିଶ୍ଚୟ ବାବା। ধর্মের বাটে চালবু ହଁ ବାବା। নিয়ানে রেবুস ବାବା সৎ কথা কইবুস বেটা ହଁ ବାବା। সত কহিবাকু কিয়া ডরিবি ବାବା সত কহি পছে মলে মরিবি এটাকে মনে রাখি রেবুস বেটা ନିଶ୍ଚୟ ବାବା। মহাপ্রভু ହଁ কুশল মঙ্গল রাখি রেবা বেটা ହଁ